ନିଅ ଅପା 500 ଟଙ୍କା। ହଉ ମୁଁ ଯାଉଛି। ଅପା 500 ଟଙ୍କା ଦେଇଦବ ତ? ହଁ ଦେଇଦେବି। କେତେବେଳେ ଦବ କହିବି ମୋ 500 ଟଙ୍କା ତୁ କାଲି 12ଟା ଭିତରେ ଦେଇଦେବି ମୁଁ ଆସୁଛି। ଏଇ ଅପା ରାତି 12ଟା ବାଜିଗଲାଣି ମତେ ନିଦ ହଉନି। 500 ଟଙ୍କା କେତେବେଳେ ଦବ ଅପା? ଏଇ କହିଲି ପରା ଦେବି, ଟିକେ ଶାନ୍ତିରେ ଶୁଆଇ ବି ଦଉନି। ଏ ଅପା ମୋ 500 ଟଙ୍କା ଦିଅ ଲୋ ଅପା। କେତେ ଲେଟ୍ ହେଲାଣି ମୋ 500 ଟଙ୍କା ଦିଅ। ଆରେ ଦେବି ଦେବି, ଏ ଫୋନଟା ବି ଦେଖିଲାଣି। ମୋ 500 ଟଙ୍କା ଦିଅ ଅପା। ମୁଁ ତମ ଗୋଡ ତଳେ ପଡୁଛି, ତମ ଗୋଡ ଧରୁଛି। ଆରେ ଛାଡ ଛାଡ ଛାଡ, ମୋ ଗୋଡ ମୁଁ ଦେବି ଦେବି, ଛାଡେ। ମୋ 500 ଟଙ୍କା ଦିଅ। ମୋ 500 ଟଙ୍କା, ମୋ 500 ଟଙ୍କା ଦିଅ। ମୋ 500 ଟଙ୍କା ଦିଅ। ନେ ଆଉ ଜୀବନ ପଇସା ଦେବି, ଯାଉଛି।